presenting sponsor. Handcrafting blessings since 1936. Kimji. Namaskar. Ajiro atithi ko swagat karuchi mu Smita. Ajiro atithi re amaro aji jo atithi achanti se jane kolar pujari. Nrutya bhaskara, sangita bhaskara, chitra bisarada bhali aneko degree tanko hatare. Aneko puraskararo adhikari pilati belu nrutya ko apaneichanti nijo jibonare eko pramukha sthana dei parichanti. नृत्य गुरु जने सफल नृत्य शिल्पी श्रीमती गायत्री मिश्र आम सहित आसंत स्वागत करवा मैडम आम कार्यक्रम को आपको अनेक अनेक स्वागत बहुत बहुत धन्यवाद आपको मैडम कथा आपण जीवन विषय जानवा नृत्य विषय जानवा तेब टे परिचय आरंभ करवा किमी आरंभ करते कमी पादिन टे परिचय आम घर सब बड़े आमको इम्पोर्टेन्स दौले कि पाठ पढ़ एकेडमिक सहित आनुषंगिक भाव गोटे एडजॉइनिंग किसी कोर्स रो थे कि मोर नना जेहेतु गोटे पैटर्न थिले ओडिसी डांस ओडिसी म्यूजिक रो तो आमर घरे भी नाच गीतर माहौल थिला तो पाठ भी पढ़ुलु ता सहित नाच गीत पेंटिंग एसबूर भी प्राक्टिस करूलु तो दुटा जाक आम समसामयिक मैंने समातराल भाव चलता मो पाठरे मास्टर्स कॉलेज सोशियोलॉजी रे तापरे पीजी डिप्लोमा करली ह्यूमन रिसोर्स डेवलपमेंट रे ता सहित एपटे नाचरे भी एमए करली डांस रे जोटा कि नृत्य भास्कर आउ ओडिसी संगीत रे करली एमए सेटा होची नृत्य संगीत भी भास्कर ड्राइंग तो सीखुली ड्राइंग टाउ एम ए करें ग्राजुएसन रहीगला चित्र विशारद रहीगला अच्छा तो मैडम जमी घर कहले आपणकर यू जिनस आगु बापा भी ये क्षेत्र में तेज गोटे एच आर जिनस अलग आ गए नृत्य अलग दुईटा संपूर्ण संपूर्ण विपरीत दिग तेज नृत्य प्रति मानते के आकर्षण आसला प्रथम नृत्य ना प्रथम पाठपढ़ा प्रथम नृत्य प्रथमे नृत्य कहीं घरे जेहेतु नाच गीत सदा सर्वदा चलुला तो मु छोट दिन रु देखी घरे आसती सब से समय गुरु मैंने आसे जहार जहार कहार गीतर कंपोजिशन थी कहार नाच कोरियोग्राफी थी डिस्कशंस चले मो भोनी भाई से माने समस्ते भी यही लाइन रे थिले डांस और म्यूजिक पाठ सहित से भी मैंने शिखुले तो मु तो छोट बेलु नाच शिखी तेज जो कहते कि जो जो मैंने पाठ पढ़ती से डांस करा को चाहती कि नृत्य जो शिखा बापा माँ टे कहते कि पाठ पढ़ कहीं डांस शिखु कहीं एमती भी कि घर कहते तेज आपन को सब कि समस्या आसनी जेहे आप घर थी आपन को सुविधा हो अधिक आम घर मो नना कहते खाली पाठ पढ़ुच ठीक अच्छे पाठ पढ़ किंतु नाच गीत कि एमती कि गोटे सैड्रे रे सेटा तुमको पाठर कनसेंट्रेसन टा आहरी बढ़ेब कहीं खाली बही पढ़ुच से बेले बेले गोटे मनोटनी आसी जाए किंतु आउ गोटे सैड्रे रे तुम गोटे सैड्रे मेन्टाली तुम मेन्टाली फ्रेश हो जाए गोटे से आसल पुणी यू कम बैक टू योर स्टडीज तो सेटा आउरी भलरे मन लगे बहुत जगह कहते कि जो पाठ सहित अधिक एक्सट्रा करिकुलर एक्टिविटीज रही ध्यान हटिज ये गोटे भल जिन जाना पे पा बापा माँ मैंने भी जानवा को पाइबे कि कनसेंट्रेसन गोटे एक्सट्रा करिकुलर प्रूवन भी मुझे बहुत थर देखी पाठ पढ़ी पढ़ी बोर लगे मुझे जाए नाच आरंभ करती प्राक्टिस करूँ कि मु क्लास को गली भारी प्राक्टिस सारिकी आसली आसला मनरे गोटे अलग गोटे फ्रेश अप हो जाए गोटे सठिक गुरु रो आवश्यकता निश्चिंत तबे आपण को मतामत एथिरे कोन रहबो आपण को भलो गुरु मिलिचंती केमिति थिला गुरु केमिति पाइथिले आपण मु बहुत भाग्यवान से विषय रे कहीं मु मोर लाइफ रे मु चार पांच जन गुरु कठु शिखी आ समस्ते मोर नाच को आहुरी माने मोर ग्रामेटिकली मते ठीक करिचंती मोर नाच रे जो कहंती ना आहुरी मते डेवलप करिचंती से माने जाने मते एक्सप्रेशंस बहुत भल रे सिखेचंती तापरे मु बहुत भाग्यवान थिले कि मते गोटे समय रे गुरु पद्म विभूषण गुरु केलुचन महापात्र सिखेथिले तो से मते छोटो छोटो माइन्यूट डिटेल्स बताइले मोर ग्रामर पूरा ठीक कले
ତାପରେ ଏବେ କରେଣ୍ଟଲି ମୁଁ ଶିଖୁଛି ଗୁରୁ ଶ୍ରୀମତୀ ମୁକ୍ତିଲତା ପାଲଙ୍କ ପାଖରେ। କାହିଁକିନା ନାଚ ତ ଏତେ ବଡ଼ ଗୋଟେ ସମୁଦ୍ର ଅଛି, ଆମେ ଯେତେ ଶିଖିଲେ ବି ସେ ଗୋଟେ ବାଲିକଣିକା ଭଳିଆ ହବ। ପଚାରିଥାନ୍ତି ଏବେ ଆପଣ ତ ନିଜର ଏବେ ସ୍କୁଲ ଅଛି, ଆପଣ ପିଲାଙ୍କୁ ଶିଖାଉଛନ୍ତି, ଆପଣ ଶିଖୁଛନ୍ତି ବି ଏବେ? ଏବେ ବି ମୁଁ ପ୍ରାକ୍ଟିସ୍ କରୁଛି, ଆଉ ମୁଁ ବହୁତ ଭାଗ୍ୟବାନ କି ମୋତେ ଏମିତି ଜଣେ ଗୁରୁମା ମିଳିଛନ୍ତି, ମୁଁ ଅପା ଡାକେ ତାଙ୍କୁ। କିନ୍ତୁ ସମୟ ଏମିତି ହେଇଛି, ମୁଁ ଆକ୍ସିଡେଣ୍ଟରେ ପଡ଼ିଛି, ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, ସେ ସବୁବେଳେ ମୋ ପାଖେ ଠିଆ ହେଇଛନ୍ତି, ତୁ ନାଚିବୁ, ତୁ ମୋତେ ହାରିବୁନି। ମୁଁ ଯେତେବେଳେ ଗୋଡ଼ ଭାଙ୍ଗିଥିଲା ମୁଁ କହିଲି ହୁଏତ ମୁଁ ଆଉ ନାଚିପାରିବିନି, କିନ୍ତୁ ସେ ସେତେବେଳେ କହିଲେ ନା ତୋତେ ନାଚିବାକୁ ହିଁ ପଡ଼ିବ, ତୁ ଛାଡ଼ିଦେବୁ କେମିତିଆ, ତୁ ତ ଜନ୍ମ ହେଇଛୁ ନାଚିବା ପାଇଁ, ତୁ କେମିତି ଛାଡ଼ିବୁ। ତ ସେ ସମୟରେ ଗୋଟେ ପଟରେ ମୋର ଗୁରୁମା, ସିଏ ମୋତେ ପୁରା ସବୁବେଳେ ପଛରୁ ଠେଲିଲା ଭଳିଆ କରେ, ନା ନାଚିବୁ, ନା ନାଚିବୁ, ତୁ ଏକା ନାଚେ, ଲୁଚେ ନା, ଠକେ ନା, ରହନା, ଜମା ରହନା, ରହିଯିବୁ କାଳେ। ଆଉ ଗୋଟେ ପଟେ ମୋ ଝିଆରୀ, ମୋ ଭାଇଙ୍କ ଝିଅ, ତମେ ନାନି ନାଚୁନ, ମୁଁ ଅଛି ପରା, କିଛି ଅସୁବିଧା ହେବନି, ମୁଁ ବସିଛି, ତମେ ନାଚ। ତାପରେ ଆଉ ଗୋଟେ ପଟେ ମୋ ମା, ସିଏ ଯେମିତି କହନ୍ତି ନା ଗୋଟେ ଇନଭିଜିବଲ୍ ହ୍ୟାଣ୍ଡ, ବହୁତ ପୁରୁଣା ଲୋକ, ତାଙ୍କ ଜୀବନରେ ସେ କେବେ ନାଚ ଶିଖିବାର ସେସବୁ ତ ମୌକା ତାଙ୍କୁ ମିଳିନି, କାହିଁକିନା ସେତେବେଳେ ତ ନାଚ ଗୀତକୁ କରିଲେ ଘରୁ ବାହାର କରିଦେଉଥିଲେ, ଅଷ୍ଟ୍ରାସାଇଜ୍ କରିଦେଉଥିଲେ, ମୋ ବାପାଙ୍କୁ ବି ଅଷ୍ଟ୍ରାସାଇଜ୍ କରାହେଇଥିଲା ଗୋଟେ ସମୟରେ। କିନ୍ତୁ ମାଆ ଯେତେବେଳେ ମୋତେ ଶିଖାନ୍ତି, ମୁଁ କ୍ଲାସ୍ କରେ, ସେ ବସିଥିବେ, ନା ନା ତୋର ପ୍ରାକ୍ଟିସ୍ କଲାବେଳେ କହିବେ ସେ ସାର୍ ଏମିତି ଏକ୍ସପ୍ରେସନ୍ କରୁଥିଲେ, ଆଖିଟା ଏଭଳିଆ କରୁଥିଲେ, ତୋର ସେ ଆଖିଟା ତ ହେଉନି, ସେ ତ ମୁହଁଟା ଏମିତି କରୁଥିଲେ, ତୋର ତ ସେ ମୁହଁଟା ହେଉନି। ତ ସେ ସେଇଟା ବସି ବସିକି ଯେତେବେଳେ ମୋତେ କହନ୍ତି, ମୁଁ ଆଉ ଟିକିଏ ଚେଷ୍ଟା କରେ, ନା ନା ଏଇଭଳିଆ ବୋଧେ ହେବ। ତ ମୋର ଏକ୍ସପ୍ରେସନ୍କୁ ଡେଭଲପ୍ କରାଇବାରେ, ଆହୁରି ନିଖାରିବାରେ ମୋ ମାଆଙ୍କର ହାତ ରହିଛି। ମ୍ୟାଡ଼ାମ୍, ଆପଣ ଆମ ଗହଣରେ ଅଛନ୍ତି, ଆମେ ତ ଓଡ଼ିଶୀ ବିଷୟରେ ବି ଟିକେ କଥା ହେବା, ଆମ କଳା ସଂସ୍କୃତି ବିଷୟରେ କଥା ହେବା। ତେବେ ମୋର ପ୍ରଶ୍ନ ରହିବ କି କଳା ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରିବା, ଲୋକଙ୍କ ପାଖରେ ପହଞ୍ଚାଇବା କେତେ କଷ୍ଟକର? ଲୋକଙ୍କୁ ସମସ୍ତଙ୍କ ଭିତରେ ସଂସ୍କୃତି ବିଷୟରେ ଧାରଣା ରହିଛି, ତାଙ୍କ ବିଷୟରେ ଆୱେର୍ନେସ୍ କିଛିଟା ଅଛି, ଆଉ କିଛିଟା ଦରକାର ଅଛି। ସେଇ ଆୱେର୍ନେସ୍ଟା କ୍ରିଏଟ୍ କରିବାକୁ ହେଲେ ଆମକୁ ତାଙ୍କ ପାଖକୁ ଯିବାକୁ ପଡ଼ୁଛି। ପିଲାଙ୍କୁ ନାଚ ଶିଖାଉଛନ୍ତି, ତାଙ୍କୁ ଦେଖାଇବାକୁ ହେଉଛି, ଜଣାଇବାକୁ ହେଉଛି ଆମର କଲଚର୍ଟା କ'ଣ, କେତେ ଭଲ ଅଛି। ଆଉ ଆଜିକାଲିକା ତ ଯେଉଁ ଯେତେ ମଡର୍ଣ୍ଣର ଇନଫ୍ଲୁଏନ୍ସ ରହୁଛି, ୱେଷ୍ଟର୍ଣ୍ଣ କଲଚର୍ର ଇନଫ୍ଲୁଏନ୍ସ ରହୁଛି, ତା ଭିତରେ ଆମର ଓଡ଼ିଆ ଟ୍ରେଡିସନ୍ ବା ଇଣ୍ଡିଆନ୍ କ୍ଲାସିକାଲ୍ ଡ୍ୟାନ୍ସ ଷ୍ଟାଇଲ୍କୁ ତାଙ୍କ ଭିତରେ ରଖିବାକୁ, ତାଙ୍କ ଭିତରେ ପୁଣି ଥରେ ସେ ଯେଉଁ ଆଇଡ଼ିଆ ତା ପାଇଁକା ଗୋଟେ ଭଲ ପାଇବାକୁ ଇମ୍ପ୍ଲାଣ୍ଟ କରିବା, ସେଇଟା ଆମକୁ ବହୁତ କଷ୍ଟ କରିବାକୁ ପଡ଼େ। ଓଡ଼ିଶୀ ଶିଖିବା ପାଇଁ ଆମର ଓଡ଼ିଶାର ସଂସ୍କୃତିକୁ ଜାଣିବା, ଆମ ପରମ୍ପରାକୁ ଜାଣିବା ବି ସେତିକି ଦରକାର, ନହେଲେ ଏହା ପାଇଁ ପଢ଼ିବା ଦରକାର। ଆପଣ ପିଲାଙ୍କୁ କୁହନ୍ତି ସେ ବିଷୟରେ ପଢ଼ିବା ପାଇଁ, ଜାଣିବା ପାଇଁ, କାହିଁକିନା ଆପଣ ତ ପଢ଼ିଥିବେ, ନିହାତି ପଢ଼ିଥିବେ ବୋଲିକି ତାକୁ ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରିପାରୁଛନ୍ତି, ତ ସେଇଟା କେତେ ଆବଶ୍ୟକ? ଗୋଟେ ଜିନିଷକୁ ନ ପଢ଼ିଲେ, ତା ବିଷୟରେ ନ ଜାଣିଲେ ଆମେ ସେଇଟା ପ୍ରାକ୍ଟିସ୍ କରିବାଟା ମୁସ୍କିଲ ହେବ। ଆଜ୍ଞା, ସବୁ ଜିନିଷଟାକୁ ବୁଝିବାକୁ ପଡ଼ିବ। ଆପଣ ନାଚଟେ କରୁଛନ୍ତି, ଯଦି ତା'ର ଥିଓରିଟା ନ ଜାଣିଲେ, ତା'ର ଗ୍ରାମାରଟା ନ ଜାଣିଲେ, ତାହେଲେ ସେଇଟା କରିବା ବି ମୁସ୍କିଲ ହେବ। ତ ଆମେ ପାଠ ପଢ଼ୁଥିଲୁ, ଏବେ ପିଲାମାନଙ୍କୁ ବି ସେଇଟା କୁହାଯାଉଛି, ତାଙ୍କୁ ବତାଉଛୁ, ପ୍ରତି ଜିନିଷଟା ପଢ଼େଇଲା ବେଳକୁ ବା ଶିଖେଇଲା ବେଳକୁ ତା'ର ଡିଟେଲ୍ସଟା ତାଙ୍କୁ କହିବାକୁ ହେଉଛି, ନ କହିଲେ ସେ ଆଗକୁ କିଛି ଶିଖିପାରିବେନି କି ବୁଝିପାରିବେନି କି ଜିନିଷଟା, ଯେତେବେଳେ ସେମାନେ ତାପରେ ଲେଭେଲ୍କୁ ଯିବେ ସେ କ'ଣ ଜାଣିଥିବେ, ସେମାନେ କ'ଣ ଶିଖାଇବେ ଆଗକୁ। ତ ପାଠଟା ନିହାତି ଦରକାର, ଆଉ ସେଇଟା ଆମର ଦାୟିତ୍ୱ ହେଉଛି, ଆମ ପିଲାଙ୍କୁ ଆମ ପାଠଟା ଆମେ କେତେ ବାଣ୍ଟୁଛୁ, ପୁଣି କେତେ ଡିସେମିନେଟ୍ କରୁଛୁ, ସେଇଟା ଆମର ଦାୟିତ୍ୱ। ମ୍ୟାଡ଼ାମ୍, ଟିକିଏ ଆପଣଙ୍କ ଅନୁଭୂତି ବିଷୟରେ ବି ଜାଣିବା, ଆମର ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କ କଥା, ଓଡ଼ିଶୀ ଆଉ ଜଗନ୍ନାଥ ସେ ପୁରା ଜଡ଼ିତ ପରସ୍ପର ସହିତ। ତେବେ ଆପଣ ଅନେକ ଜାଗାରେ ନୃତ୍ୟ କରିଥିବେ, ଆଗରେ ଜଗନ୍ନାଥ ରୁହନ୍ତି, ଜଗନ୍ନାଥଙ୍କ ପାଇଁ ବି ଅନେକ ଥର ନୃତ୍ୟ କରିଥିବେ, ସେମିତି କିଛି ଅନୁଭୂତି ଅଛି ଯେଉଁଟା ଆପଣ ଆମ ସହିତ ସେୟାର୍ କରିପାରିବେ? ସେମିତି କିଛି ଅଲୌକିକ ହେଇପାରେ କି କିଛି ବି ଆଶ୍ଚର୍ଯ୍ୟଜନକ ହେଇପାରେ କି ଆପଣଙ୍କ ଭିତରୁ କିଛି ଆସିଛି? ଆମେ ତ ସବୁବେଳେ ଜଗନ୍ନାଥଙ୍କୁ ସାମ୍ନାରେ ରଖିକି ହିଁ ନାଚୁ, ଆମର ପ୍ରତିଟା ଜିନିଷ ଆରମ୍ଭ ହେବ ମଙ୍ଗଳାଚରଣ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ସବୁ ନାଚରେ ଆମେ ଆଗ ତାଙ୍କୁ ଅର୍ପଣ କରୁଛୁ, ତାଙ୍କୁ ପୂଜା କରୁଛୁ, ତାଙ୍କୁ ଆମର ଆଶୀର୍ବାଦ ଭିକ୍ଷା କରୁଛୁ, ତାପରେ ଆମର ନାଚ କରୁଛୁ।
ଏବେ ରିସେଣ୍ଟଲି ଗୋଟେ ଜାଗାରେ ମୁଁ ପ୍ରୋଗ୍ରାମ୍ ଯାଇଥିଲି। ମୁଁ ଜାଣି ସେଇଟା ଅଲୌକିକ କି କ'ଣ ମୁଁ କହିପାରିବିନି। ମୋର ସେତେବେଳେ ପାହାଁଚରୁ ଖସିକିରି ଆଣ୍ଠୁ ବହୁତ ଜୋର ଇଞ୍ଜୋର୍ଡ଼ ଥିଲା, ମେନିସ୍କସ୍ ଇଞ୍ଜୁରୀ ଥିଲା। ମୁଁ ଡରୁଥିଲି ଯେ ମୁଁ ନାଚ କେମିତି କରିବି। ସେତେବେଳେ ମୁକ୍ତି ଅପା କହିଲେ, ଗାଳି ପ୍ରବଳ କଲେ ତୁ ମୋ ନାକ କାଟିଦେବୁ, ତୁ ଭଲ କରିବୁନି, ତୁ ଯେଉଁ ଜାଗାରେ ଯାଉଛୁ ମୋର ସବୁ ସାଙ୍ଗ ସମସାମୟିକ ବସିଥିବେ, ସମସ୍ତେ ତୋତେ ଦେଖୁଥିବେ, ମାନେ ମୁଁ ଏ ବୟସରେ ବି ଏଇ ହେଲା ପରେ ବି ସେ ମୋତେ ଭଲ କିରି ଗାଳି ବି କରନ୍ତି ଦରକାର ପଡ଼ିଲେ। ମୁଁ ବି ଭାରି ମନବ୍ୟସ୍ତ ଥିଲା ଯେ ମୁଁ ସତରେ ପାରିବି କି ନାହିଁ। ମୁଁ ଟିକିଏ ମନ ଭିତରେ କେଉଁଠି ଟିକିଏ ମୋର କନଫିଡେନ୍ସ ଲୋ ହେଉଥିଲା। ତ ସେତିକି ବେଳେ ଅପା କ'ଣ କଲେ, ଯେଉଁଦିନ ପ୍ରୋଗ୍ରାମ୍ ଅଛି ମୋତେ ଡାକିଲେ, କହିଲେ ଶୁଣ, ମୁଁ ଗଲି ଜଗନ୍ନାଥଙ୍କର, ତାଙ୍କ ଘରେ ସେ ଜଗନ୍ନାଥଙ୍କୁ ପୂଜା କରନ୍ତି, ତାଙ୍କର ହାତରୁ ତୁଳସୀ କାଢ଼ିଲେ, କାଢ଼ିକିରି ମୋର ମୁଣ୍ଡରେ ଖୋସିଲେ, କହିଲେ ତୁ ନାଚିଲା ବେଳେ ଏଇଟା ଯେମିତି ତୋ ପାଖରେ ଥିବ, ଷ୍ଟେଜ୍ରେ ତୁ ନେଇକି ଯିବୁ ତୁଳସୀ, ତୁ ରଖିବୁ। ମୁଁ କ'ଣ କଲି, ମୋ ଖୋସାରେ ବାନ୍ଧିଲି ତାକୁ। ତା'ପରେ ଭଗବାନଙ୍କ ସତରେ କହୁଛି, ମାନେ ମୁଁ ଏତେ ସୁନ୍ଦର ଭାବରେ ମୋର ପର୍ଫମାନ୍ସ ହେଲା, ମୋତେ କେଉଁଠି ମୁଁ ଫିଲ୍ କରିନି ଯେ ମୋର ଆଣ୍ଠୁରେ ଯନ୍ତ୍ରଣା ଅଛି, ଆଣ୍ଠୁ ପେନ୍ ଅଛି, ମୁଁ ତଳେ ବସିପାରିବି କି ନାହିଁ। ଏତେ ସୁନ୍ଦର ଭାବରେ ନାଚିଲି, ଆସିଲି, ସମସ୍ତେ କୁଣ୍ଢେଇ ପକାଇଲେ, ଅପା କାନ୍ଦି ପକାଇଲେ ଆସିକି। ମୁଁ ଆଶା କରିନଥିଲି ତୁ ଏତେ ସୁନ୍ଦର କରିକି କରିଦେଇକି ଆସିବୁ। ନିଶ୍ଚିନ୍ତ ଭାବରେ ମୋ ପ୍ରଶ୍ନଟା ଏଇଥିପାଇଁ ଥିଲା ମ୍ୟାଡ଼ାମ, ଜଣେ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କର ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ସହିତ ଟିକେ ଅଧିକ ଭାବାବେଗ ଜଡ଼ିତ ଥିବ, ନିଶ୍ଚିନ୍ତ କିଛି ନା କିଛି ଅନୁଭୂତି ଥିବ। ବହୁତ, ମୁଁ ତ ନିଜେ ଫିଲ୍ କରିଛି, ଇଭେନ୍ ବର୍ଷା ପାଗ ହୋଇଥାଏ, ମୋର ଏନିହାଓ ପୁରୀ ଯିବାର ଥିଲା, ମନ୍ଦିର ଦର୍ଶନ କରିବାର ଥିଲା ଜଗନ୍ନାଥଙ୍କୁ, କିଛି ଗୋଟେ ରିଜନ୍ ଥିଲା, ମୋତେ ଯାହା ବି ହଉ ଯିବାର ଥିଲା ଗୋଟେ ପର୍ଟିକୁଲାର ଡେଟ୍ ଭିତରେ। ବର୍ଷା ବହୁତ ହେଉଥିଲା, ମୁଁ ଆସିଲି ମୋର ଆପୋଲୋ ହସ୍ପିଟାଲରେ ଯେହେତୁ ସର୍ଭିସ୍ କରେ, ଯାଇକି ସେଠି କହିଲି, ଦେଖ ତୋ ପାଖକୁ ମୁଁ ଯାଉଛି, ଏନିହାଓ ଯିବି, ଓଦା ହେବ ଓଦା ହେଇକିରି ଯିବି, କିନ୍ତୁ ମୁଁ ଯିବି, ବାକି ତୋ ହାତରେ, ତୁ ବୁଝିବୁ କ'ଣ କରିବାର ଅଛି। ଆଣ୍ଡ ଆଇ ଆମ୍ ଗେଟିଂ ଗୁଜ୍ ବମ୍ପସ୍। ମୁଁ ପୁରୀ ଗଲି, ଦର୍ଶନ କରିଲି, ଫେରିକିରି ଆସିଲି, ଆମର ଆଗରେ ଆଗରେ ବର୍ଷା ହେଉଛି, ଆମେ ଯାଉଛୁ ବର୍ଷା ଛାଡ଼ି ଛାଡ଼ି ଯାଉଛି, ଏଣ୍ଡ ଆମେ ଦେଖୁଛୁ। ମୁଁ କହିଲି ଓଦା ହେଲୁ ଆଉ କ'ଣ, ଦୁଇ ଜଣ ଯାକ ଆମେ ହଜବେଣ୍ଡ ୱାଇଫ୍ କଥା ହେଉଛୁ, ମାନେ ଇଭେନ୍ ଆମେ ବାଇକ୍ରେ ଯାଉଛୁ, କାର୍ ବି ନେଇନୁ, ବାଇକ୍ରେ ଦୁଇ ଜଣ ଯାଉଛୁ, ବର୍ଷା ଓଦା ହେବ ଆଉ କ'ଣ, ଦୁଇ ଜଣ କଥା ହେଉଛୁ, ଆମ ଆଗରେ ବର୍ଷା ହେଉଛି, ଆମେ ଗଲାବେଳକୁ ଛାଡ଼ି ଛାଡ଼ି ଯାଉଛି। ଆମେ ଗଲୁ, ଦର୍ଶନ ବହୁତ ସୁନ୍ଦର ଦର୍ଶନ କଲୁ, ପୁଣି ଆସିଲୁ। ସେଇ ତ ଆମର ଭାବର ଠାକୁର, ମାନିଗଲି ଯେ ମୁଁ ଆସିକି ପୁଣି ମୁଣ୍ଡିଆ ମାରିଲି। ମୁଁ କହିଲି ବହୁତ ବହୁତ ଧନ୍ୟବାଦ, ତୁ କରିଦେଲୁ ସେଇଟା ନିଶ୍ଚିନ୍ତ ଭାବରେ। ତେବେ ମ୍ୟାଡ଼ାମ, ନୃତ୍ୟ କଥା ଯଦି କହିବା, ଓଡ଼ିଶୀ ନୃତ୍ୟ ବିଷୟରେ ଆମେ ବହୁତ ଜିନିଷ ଜାଣିଲେ ଆପଣଙ୍କ ଠାରୁ, ତେବେ ଆଉ କିଛି ବର୍ଷ ପରେ ଓଡ଼ିଶୀ ନୃତ୍ୟକୁ ଆପଣ କେଉଁଠି ଦେଖନ୍ତି, କେଉଁଠି ଦେଖନ୍ତି? ଆଉ ଯେଉଁମାନେ କେବଳ ବୃତ୍ତି କରିବାକୁ ନୁହଁ, ଏଥିରେ ବଞ୍ଚିବାକୁ ଚାହୁଁଛନ୍ତି, ଏ ବିଷୟରେ ପଢ଼ିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ, ମାନେ ଛୁଆଦିନୁ ଯେଉଁମାନଙ୍କ ଫ୍ୟାମିଲିରେ ଅଛନ୍ତି ସେମିତି କିଏ ତାଙ୍କ କଥା ନୁହନ୍ତି, ଯେଉଁମାନଙ୍କ ଫ୍ୟାମିଲିରେ ସେମିତି କିଛି ନାହାନ୍ତି କିନ୍ତୁ ସେମାନେ ଓଡ଼ିଶୀକୁ ଆପଣେଇବାକୁ ଚାହୁଁଛନ୍ତି, କ'ଣ କରିବା ଦରକାର ପ୍ରାଇମେରୀ ଷ୍ଟେଜ୍ରୁ? ଭଲ ପାଇବା, ଗୋଟେ ୱାର୍ଡ଼ରେ ମ୍ୟାଡ଼ାମ ସାରିଦେଲେ ଉତ୍ତରଟା, ତାପରେ ମୋର ଆଉ ପଚାରିବାର ବି ନାହିଁ। ସେ ଗୋଟିଏ ଜିନିଷ, ଓଡ଼ିଶୀକୁ ଭଲ ପାଇବା, ଓଡ଼ିଶୀ ସଫଳତା ଦେବ, ସିଏ ହିଁ ଆଗକୁ ନେଇକି ଯିବ ସବୁ। ତେବେ ଆପଣଙ୍କୁ ଲାଗେ କି ଓଡ଼ିଶୀ ପାଇଁ ଆପଣଙ୍କ ସମୟରେ ଠୁ ନେଇକି ଏବେ ପର୍ଯ୍ୟନ୍ତ ଯେଉଁ ଛୋଟ ପିଲାମାନେ ଏବେ ଆପଣଙ୍କ ପାଖରେ ଶିଖୁଛନ୍ତି, ପରିସର ବଢ଼ିଛି ନା ପରିସର କମିଛି? ବଢ଼ିଛି, ବହୁତ ବଢ଼ିଛି, ଘରେ ଘରେ ଆଗରେ ତ ଏତେ ପିଲା ଆସୁନଥିଲେ ନା, ଏବେ ତ ଘରେ ଘରେ ପିଲା ଆସୁଛନ୍ତି ଶିଖିବା ପାଇଁକା, ଆଉ ସମସ୍ତେ ସେ ଆଗ୍ରହ ନେଇକରି ଆସୁଛନ୍ତି, ବାପା ମାଆ ମାନେ ବି ଆଗ୍ରହୀ। ହୁଏତ ଏମିତି ହେଇଛି କି କିଛିଟା ଡିଭିଜନ୍ ଆସିଛି ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଷ୍ଟାଇଲ୍ ପାଇଁକା, ବଟ୍ ଫିର୍ ବି ପରିସର ବଢ଼ିଛି, ଆୱେର୍ନେସ୍ ବଢ଼ିଛି, ପିଲାମାନଙ୍କର ଆଗ୍ରହ ବଢ଼ିଛି, ପିଲା ଆସୁଛନ୍ତି, ବହୁତ ଆସୁଛନ୍ତି। ଆଉ ଆପଣମାନେ ମାର୍କ କରନ୍ତୁ, ଏବେ ବୋଧେ 100 meters ଭିତରେ ଗୋଟେ ଦୁଇଟା ସ୍କୁଲ, ଡ୍ୟାନ୍ସ ସ୍କୁଲ ଅଛି, ଆଉ ପ୍ରାୟ ସମସ୍ତେ ଓଡ଼ିଶୀ ଶିଖାଉଛନ୍ତି, ସମସ୍ତଙ୍କ ପାଖରେ ଆପଣ ପାଇବେ 30, 40, 60 ପିଲା ନିଶ୍ଚୟ ପାଇବେ, ହୁଏତ କେଉଁଠି କେଉଁଠି ଆଉ ଅଧିକା ଅଛନ୍ତି, କିନ୍ତୁ ଏତିକି ପିଲା ତ ସବୁ ସ୍କୁଲରେ ଅଛନ୍ତି ପ୍ରାୟ। ମ୍ୟାଡ଼ାମ ଏବେ ତ ବହୁତ, ଯେମିତି ଆପଣ କହିଲେ, ଅନେକ ଇନଷ୍ଟିଚ୍ୟୁସନ୍ ଖୋଲିଲାଣି, ଅନେକ ସ୍କୁଲ ଅଛି, ଏଇ ଦିଗରେ ଜିନିଷ ବଢ଼ୁଛି, ଆୱେର୍ନେସ୍ ବି ବଢ଼ୁଛି, ତେବେ ଗୋଟେ ଚେଞ୍ଜିଂ ଟ୍ରେଣ୍ଡକୁ ନେଇକି କିଛି
କରିବାର ଅଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଟିକେ ଲୋକ ଯେମିତି ଜାଣିପାରିବେ ଜିନିଷ ସେଥିପାଇଁ ଆପଣ କିଛି କରୁଛନ୍ତି କି ଆମର ତ ଫେଷ୍ଟିଭାଲ୍ସ କରୁଛୁ ମୁଁ ଗୋଟେ ପ୍ରତିବର୍ଷ ମୁଁ ଗୋଟେ ଫେଷ୍ଟିଭାଲ୍ କରେ ସେଇଟା ମୋର ନନାଙ୍କ ନାଁରେ ମୁଁ ନାଁ ଦେଇଛି ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ଫେଷ୍ଟିଭାଲ୍ ଆମେ ଯେତେ ନାଚ ଗୀତ ଯାହା ବି ହେଉଛି ସେଇଟା ହେଉଛି ଗନ୍ଧର୍ବ କଳା ବୋଲି ଆମେମାନେ କହୁ କାହିଁକିନା ଯେହେତୁ ଗାନ୍ଧର୍ବମାନେ ସେମାନଙ୍କୁ କରୁଥିଲେ ସବୁ ସେଇଟାକୁ ନେଇ ଆମେ ଫେଷ୍ଟିଭାଲ୍ କରୁଛୁ ମୋର ଗୋଟେ ଇଚ୍ଛା ଥିଲା କି ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ସମୟରେ କରିବି ତ ଚନ୍ଦନ ଯାତ୍ରା ବେଳେ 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 ହେଇପାରେନି କିନ୍ତୁ ଏଇ ପର୍ଟିକୁଲାର୍ ଏଇ ମେ ଜୁନ୍ ଏପ୍ରିଲ ଏଇ ଭିତରେ ମୁଁ କରେ ଏଇ ଫେଷ୍ଟିଭାଲ୍ଟା ତ ଆମର ମେନ୍ ମୋଟୋ ହେଉଛି କ'ଣ ମୋର ପିଲାମାନେ ବି ନାଚିବେ ତ ସେମାନେ ଯାହା ଶିଖିଲେ ତାଙ୍କର ଟ୍ୟାଲେଣ୍ଟ ଶୋ କେସ୍ କରିବେ ବାପା ମାଆ ମାନେ ବି ଜାଣିଲେ ହଁ ମୋ ପିଲା ଏଇଆ ଶିଖିଛନ୍ତି ନାଚ ଆହୁରି ଅଲଗା ଯେଉଁମାନେ ଏଷ୍ଟାବ୍ଲିଶ୍ ଡ୍ୟାନ୍ସର୍ସ ଅଛନ୍ତି ସେମାନେ ବି ଆସନ୍ତି ପରଫର୍ମ କରନ୍ତି ତ ପିଲା ଜାଣିବେ ଯେ ଆମେ କେଉଁଠି ଅଛୁ ଆମକୁ କେଉଁଠି ପହଞ୍ଚିବାର ଅଛି ସେ ବି ସେମାନେ ନିଜେ ରିଏଲାଇଜ୍ କରନ୍ତି ତାଙ୍କ ନାଚ ଦେଖିଲା ପରେ ଜାଣନ୍ତି ଯେ ହଁ ଆମକୁ ଆହୁରି ପ୍ରାକ୍ଟିସ୍ କରିବାର ଅଛି କେନା ଆମକୁ ସେ ଲେଭେଲ୍ ଯାଏଁ ଯିବାର ଅଛି ତ ତାଙ୍କ ପାଇଁ ଗୋଟେ ମୋଟିଭେସନ୍ ହୁଏ ବାହାରରୁ ଆମେ ଆଣୁ ଅଲଗା କ୍ଲାସିକାଲ୍ ଡ୍ୟାନ୍ସ ଫର୍ମସ୍ରୁ ଜଣେ ଜଣେ ଆର୍ଟିଷ୍ଟ ଆଣୁ ତ ସେ ବି ପିଲା ଜାଣନ୍ତି ଯେ ହଁ ଏ କ୍ଲାସିକାଲ୍ ଡ୍ୟାନ୍ସ ଏଇଭଳିଆ ସେମାନେ ଖାଲି ପାଠରେ ପଢ଼ନ୍ତି ଯେ ଆଠଟା କ୍ଲାସିକାଲ୍ ଡ୍ୟାନ୍ସ ଅଛି କିନ୍ତୁ ଓଡ଼ିଶୀ ଶିଖୁଛନ୍ତି ଅଲଗା କ୍ଲାସିକାଲ୍ ଡ୍ୟାନ୍ସର ଫର୍ମସ୍ କ'ଣ ସବୁବେଳେ ତ ଟିଭିରେ ଦେଖିପାରିବେନି କି କେଉଁଠି ଦେଖିହେବନି ତ ମୋର ଚେଷ୍ଟା ରୁହେ ଯେ ପିଲାଙ୍କୁ କହିବି ଯେ ଏଇଟା ଏଇଭଳିଆ ତାପରେ ଆମେ ମୁଁ ଆଗୁଆ ତାଙ୍କୁ କହିଥାଏ ଦେଖ ଏ ଡ୍ୟାନ୍ସରେ ସ୍ପେଶିଆଲିଟି ଏଇଆ ଅଛି ତୁମେ ମାର୍କ କରିବ ପୁଣି ତାପରେ ଗଲେ ପିଲାଙ୍କୁ ପୁଣି ବତାଏ ଆଉ ସେମାନେ ବି ଜାଣୁଛନ୍ତି କ'ଣ ଆମେ ଏଇଭଳିଆ ଯିବାର ଅଛି ଆମକୁ ଏଇଭଳିଆ ଲେଭେଲ୍ ଆଚିଭ୍ କରିବାର ଅଛି ଆମକୁ ଆଚିଭ୍ କରିବାର ଅଛି ଆଉ ଗୋଟେ ହେଉଛି କ'ଣ ମୋର ଇଚ୍ଛା ରହେ କ'ଣ କି ଯେତେ ଚେଷ୍ଟା ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା ଏଇ ପ୍ରୋଗ୍ରାମକୁ ଡ୍ୟାନ୍ସକୁ ଆମେ ପହଞ୍ଚାଇବା ଆହୁରି ଅଧିକା ପିଲା ଆଗ୍ରହ ନେବେ କି ଆମେ ନାଚ କରିବା ଆମେ ଓଡ଼ିଶୀ ଡ୍ୟାନ୍ସ ପର୍ଟିକୁଲାର୍ଲି ଆମେ ଆସିବା ଆମର କ୍ଲାସିକାଲ୍ ଡ୍ୟାନ୍ସ ଫର୍ମକୁ ଆସିବୁ ତ ଏଇଟା ଗୋଟେ ଛୋଟ ଚେଷ୍ଟା ନେଇକରି ମୁଁ କରୁଛି ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଏଇଟା ଗୋଟେ ସୁନ୍ଦର ପରିକଳ୍ପନା ଯେମିତି ଆପଣ କହିଲେ କି ପିଲା କିଛି ଟାଇମ୍ ମାନେ ଗୋଟେ ଦିନ ବୋଧେ ରୁହେ ପିଲାମାନଙ୍କ ପାଇଁ ଆଉ ଗୋଟେ ଦିନ ରୁହେ ଟ୍ରେଣ୍ଡ କଳାକାରମାନଙ୍କ ପାଇଁ କି ପିଲା ଜାଣିପାରିବେ ଦେଖିପାରିବେ ଆଉ ନିଜର ଷ୍ଟାଣ୍ଡଟା କେଉଁଠି ବି ସେଇ ଜିନିଷ ବି ଜାଣିପାରିବେ ଲୋକଙ୍କ ପାଖରେ ବି ଏ ଜିନିଷ ପହଞ୍ଚିପାରିବ ବହୁତ ସୁନ୍ଦର କଥା ମ୍ୟାଡ଼ାମ୍ କହିଲେ ଆପଣ ଗୋଟେ କଥା କହିପାରିବେ କି ପ୍ଲିଜ୍ ଆମେ ଏଇଠି ଆୱାର୍ଡ଼ ଦେଉ ଲିଟରେଚର୍ରେ ଆଚ୍ଛା ଆଉ ପେଣ୍ଟିଂରେ ସ୍କଲ୍ପଚର୍ରେ ତ ଡ୍ରାମାରେ ସବୁଥିରେ ଆମେ ଲୋକଙ୍କୁ ଆୱାର୍ଡ଼ ଦେଉ ସାଧାରଣ ଭାବରେ ଗୋଟେ ପ୍ରଶ୍ନ ଲୋକମାନେ ପଚାରନ୍ତି ଓଡ଼ିଶୀ ନାଚ ସହିତ ସାହିତ୍ୟର କ'ଣ ସମ୍ପର୍କ ଅଛି ଲିଟରେଚର୍କୁ କାହିଁକି ଦେବା ପେଣ୍ଟିଂକୁ କାହିଁକି ଦେବା ସ୍କି ସ୍କଲ୍ପଚର୍କୁ କାହିଁକି ଆୱାର୍ଡ଼ ଦେବା ଖାଲି ନାଚରେ ଦେବା କି ଖାଲି ଗୀତରେ ଦେବା ତ ମୁଁ ସମସ୍ତଙ୍କୁ ଏଥିରେ କହିବାକୁ ଚାହିଁବି ଆଇ ୱିଲ୍ ଟେକ୍ ଦିସ୍ ଅପରଚ୍ୟୁନିଟି କି ଓଡ଼ିଶୀ ନାଚ କାହା ଉପରେ ବେସ୍ କରିଛି ଓଡ଼ିଶୀରେ ଆମେ ଯେତେବେଳେ ଅଭିନୟ କରୁଛୁ କିଏ ତ ଗୋଟେ ଗୀତ ଲେଖିଛି ତ କିଏ ଗୋଟେ ତ ସାହିତ୍ୟ ରଚନା କରିଲାରୁ ହିଁ ତାରି ଉପରେ ଆମେ ମ୍ୟୁଜିକ୍ କରିକି ତାକୁ ଆମେ ଅଭିନୟ କରୁଛୁ ସେମିତି ଆମେ କହୁଛୁ ନାଚଟା ଆସିଛି କେଉଁଠୁ ନାଚ ମନ୍ଦିରର ମୂର୍ତ୍ତିକଳାରୁ ଆଣିଛୁ ଆମେ ଆମର ଯେଉଁ ପୋଷ୍ଟର୍ସ ଅଛି ଯେଉଁ ଷ୍ଟାନ୍ସ ଅଛି ସବୁ ବିଭିନ୍ନ ଭଙ୍ଗୀ ଅଛି ସେଇଟା ଆମେ ମନ୍ଦିରରୁ ଆଣିଛୁ ତ ସେଇ ମୂର୍ତ୍ତିକଳାଟା ଅଛି ବୋଲି ଆଜି ଆମ ନାଚର ବେସିକ୍ ଫର୍ମସ୍ ଅଛି ତ ଏଇଭଳିଆ ଭାବରେ ଆମର ଡ୍ୟାନ୍ସ ମ୍ୟୁଜିକ୍ ଆମର ସାହିତ୍ୟ ଆମର ପେଣ୍ଟିଂ ଏ ସବୁ ଇଣ୍ଟର୍ ରିଲେଟେଡ୍ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଡ୍ରାମା ଅଛି ଡ୍ରାମା କାହିଁକି ଅଛି ଆମେ କହୁଛୁ ଡ୍ରାମାରେ ଆମେ କଥା କହୁଛୁ ବଟ୍ ସେ ଯେଉଁ ଲାଙ୍ଗୁଏଜ୍ ଆମେ ସେ ଯେଉଁ ଡେଲିଭର୍ କରୁଛୁ ଗୋଟେ ଜିନିଷଟା ଆମେ ନାଚରେ ତାକୁ ଏକ୍ସପ୍ରେସନ୍ ଥ୍ରୁରେ କରୁଛୁ ଆମେ ବି ଡ୍ୟାନ୍ସ ଡ୍ରାମା କରୁଛୁ ବିଭିନ୍ନ କ୍ୟାରେକ୍ଟର୍ସ ଅଛନ୍ତି ସେମାନେ ଏକ୍ସପ୍ରେସନ୍ ଥ୍ରୁରେ ହ୍ୟାଣ୍ଡର ଜେଷ୍ଟର୍ସ ଥ୍ରୁରେ ତାକୁ ଏକ୍ସପ୍ରେସ୍ କରୁଛନ୍ତି ଭାବଟାକୁ ବା ଚିନ୍ତାଧାରାକୁ ତ ଏ ସବୁ ଇଣ୍ଟର୍ ରିଲେଟେଡ଼୍ ନାଚ ସହିତ ଗୋଟେ ଗୋଟେ ପାର୍ଟ ସବୁ ମିଶିଲେ ଡ୍ୟାନ୍ସ ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଆଉ ବହୁତ ସୁନ୍ଦର କଥା କହିଲେ ଆମକୁ ବହୁତ ଜିନିଷ ଜାଣିବାକୁ ମିଳିଲା ଆମ କାର୍ଯ୍ୟକ୍ରମକୁ ଆପଣ ଆସିଲେ ଆମ ସହିତ ଯୋଗ ଦେଲେ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସୁଯୋଗ ଦେଇଥିବାରୁ ଏଠି କହିବା ପାଇଁ ବହୁତ ବହୁତ ଧନ୍ୟବାଦ ତେବେ ଆମ ସହିତ ଥିଲେ ନୃତ୍ୟ ଗୁରୁ ତଥା ନୃତ୍ୟଶିଳ୍ପୀ ଶ୍ରୀମତୀ ଗାୟତ୍ରୀ ମିଶ୍ର ଆମ ସହିତ କଥା ହେଉଥିଲେ ତେବେ କାର୍ଯ୍ୟକ୍ରମରେ ଆଜି ତ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ନମସ୍କାର Presenting sponsor. Handcrafting blessings since 1936. Kimji.